ଜାଗାରେ ସାଙ୍ଗମାନେ ପ୍ରଜ୍ୱଳନ କରାଯିବ। ସେଥିପାଇଁ ଏବେଠୁ ସାଜସଜ୍ଜା ହେଇଯାଇଛି। ତ ଆଜି ସେଠାରେ ଲକ୍ଷ୍ୟ ଦେଇଯିବ। ପ୍ରସ୍ତୁତି କେମିତି ଚାଲିଛି ଯାହାକି ଆମ ବାଲେଶ୍ୱର ପାଇଁ ଗୋଟେ ହିଷ୍ଟ୍ରିକାଲ ରହୁଥିବା ଜିନିଷ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଉଛି ଆଜି। ଆରେଞ୍ଜମେଣ୍ଟ କରାଯାଇଛି ଯେଉଁଟାକି ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ। ଦେଖନ୍ତୁ ସାଙ୍ଗମାନେ ଲୋକଙ୍କର ପ୍ରବଳ ଭିଡ଼ ଆଉ ପ୍ରବଳ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି ଏ ଜାଗାରେ। ଦେଖନ୍ତୁ ସାଙ୍ଗମାନେ ଏମିତି